କାହ୍ନୁ ବାବୁ ଆପଣଙ୍କୁ କେତେ ସମୟ ପୂର୍ବରୁ ନେଇକି ଯାଇଥିଲେ? କିଛି ନାହିଁ, ମୋତେ ନେଲେ 9ଟା ବେଳକୁ ଛାଡ଼ିଦେଲେ। କିଛି ପଚାରି ନାହାନ୍ତି, କେବଳ ନାଁ ପଚାରି ଛାଡ଼ିଦେଲେ। ବ୍ଲଡ଼ ଟେଷ୍ଟ କଥା ଆପଣ କହୁଛନ୍ତି? ଟେଷ୍ଟ କରିଛନ୍ତି, ନାଁ ପଚାରିଛନ୍ତି, ସେତିକି ଆଉ କିଛି ନାହିଁ। କେତେଜଣ ଅଧିକାରୀ ଥିଲେ? ଦୁଇ ଜଣ। କିଛି ପ୍ରଶ୍ନ ପଚାରିଲେ ନା, ଗାଁ ଠିକଣା? ସେଦିନ ଆରମ୍ଭରୁ ଯେବେଠୁ ଘଟଣା ହେଲା ଆପଣ ସେବେଠୁ ଥିଲେ ନା ଅନୁପସ୍ଥିତ ଥିଲେ? ଏକଥା ପଚାରିଲେ କି ଯେ ଯେହେତୁ ଆପଣଙ୍କ ନାଁ ଅଭିଯୋଗ ଆଣୁଥିଲେ, ସେ କଥା କିଛି ପଚରା? ନାହିଁ, କିଛି ପଚାରିନି, କେବଳ ନାଁ ପଚାରିଛନ୍ତି। କେବଳ ନାଁ ପଚାରିଛନ୍ତି, ଲେଖାଲେଖି କିଛି କଲେ? କିଛି ନାହିଁ, ସେ ଖାଲି ନାଁ ପଚାରିଛନ୍ତି, ନାଁ ପଚାରି ଛାଡ଼ିଛନ୍ତି। ତେଣୁ ପରୀର ଘର ଚାରିପଟ ଆପଣଙ୍କୁ ବୁଲେଇଲେ, ଆପଣଙ୍କ ପାଖ ଘରକୁ ମଧ୍ୟ ଆଣିଲେ, ସେତେବେଳେ କ'ଣ କହିଲେ? ଖୁବ ପରୀର ଘର ପାଖକୁ ନେଇଥିଲେ, ଏଠି କିଛି ଲେଖାଲେଖି କରୁଥିଲେ, ଆପଣଙ୍କୁ ଘରେ ଆଣି? ମୋତେ କେଉଁ ପରୀର ଘର ପାଖକୁ ନେଇନାହାନ୍ତି, କେଉଁଠି ନେଇନାହାନ୍ତି? ସେ ତ ଘର ନେଇକି ଗଲେ, ଘରେ ଆଣି ଛାଡ଼ିଲେ, ପାଖ ଘର ପରୀରଠୁ କେମିତି ନେବେ? କିଛି ନାହିଁ, କାହାକୁ ପଚାରିନାହାନ୍ତି, ମୋତେ କେବଳ ପଚାରିଛନ୍ତି। ପୁଅକୁ ନେଇକି ଯାଇଥିଲେ ଆପଣଙ୍କୁ କିଛି ପଚରା? ନା ନା, ମୁଁ ଜାଣିନି ମୋ ପୁଅ ଯାଇଛି ବୋଲି। ସେ ନେଇଥିଲେ, ମୁଁ ଘରେ ଥିଲି, ଏଇଠୁ ଆସିକି ସେ ନେଇକି ଯାଇଛନ୍ତି। ସେ ସାଙ୍ଗେ ସାଙ୍ଗେ ଆଣିକି ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଛନ୍ତି, ଆଉ ମୋତେ ସେ କିଛି ପଚାରି ନାହାନ୍ତି।